ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନାଲ, ପୋଖରୀ, ନଦୀ ପୂର୍ଣ୍ଣ ହୋଇ ପାଣି ଉଛୁଳି ପଡ଼ୁଥିବା ବେଳେ ରାସ୍ତାଘାଟରେ ମଧ୍ୟ ପାଣି ଲହଡ଼ି ମାରୁଛି। କାହା ଘର ଭାଙ୍ଗି ଯାଉଛି ତ କାହାର ବୃତ୍ତିକୁ ବୃଥା କରିଦେଉଛି। ଏତିକି ବେଳେ ବଲାଙ୍ଗୀର ଜିଲ୍ଲା ରରମ୍ଭା ଥାନା ଅଞ୍ଚଳରେ ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ରରମ୍ବା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମର ପ୍ରଶାନ୍ତ ଡୁଡୁକା, ବୟସ 22 ବର୍ଷ, ଆଜି ନିକଟସ୍ଥ ସୁକତେଲ ନଦୀରେ ଗାଧୋଇବା ପାଇଁ ଯାଇ ଘରକୁ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରି ନ ପାଇବାରୁ ରରମ୍ବା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ରରମ୍ବା ଥାନା ଅଧିକାରୀ ଓ ପାଟନାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜୁଛନ୍ତି। ପ୍ରଶାନ୍ତ ନଦୀରେ ବୁଡ଼ି ଯାଇ ଭାସି ଯାଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ପାଟନାଗଡ଼ରୁ ଜନତାର ଆୱାଜ, ବ୍ୟୁରୋ ରିପୋର୍ଟ।